ଜୟ ଜଗନ୍ନାଥ, ନମସ୍କାର। ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଯେକୌଣସି ଗୋଟେ ବିଜନେସମ୍ୟାନ୍ ହୁଅନ୍ତି କି ଆମର କୌଣସି କମ୍ପିଟିଟିଭ୍ ଷ୍ଟୁଡେଣ୍ଟ ହୁଅନ୍ତି, ଯେଉଁମାନେ ସଫଳତା ପଛରେ ଦୌଡ଼ୁଛନ୍ତି, ସେମାନେ କେମିତି ସ୍ୱପ୍ନ ଦେଖିବା ଦରକାର, ମାନେ ସେହି କାମଟାକୁ ଗୋଟେ ଆଚିଭ୍ କରିବା ପାଇଁ କେମିତି ସ୍ୱପ୍ନ ଦେଖିଲେ ଅତି ଶୀଘ୍ର ସେମାନେ ସେ କାମଟାକୁ ହାସଲ କରିପାରିବେ। ଯେକୌଣସି ଦେଖିଥିବେ ଆପଣମାନେ, ବିଜନେସମ୍ୟାନ୍ ମାନେ କ'ଣ କରୁଥିବେ ନା ବହୁତ ପୂର୍ବରୁ ସେମାନେ କିଛି ପ୍ଲାନ୍ ରଖୁଥିବେ ସେଇ କାମଟା କରିବା ପାଇଁ। କିଛି ଦିନ ପରେ ସେମାନେ ସେ କାମଟାକୁ ହାସଲ କରିନେଉଥିବେ। ଦ୍ୱିତୀୟ କଥା ହେଉଛି, ଗୋଟେ ଆମେ କହିବା ଯେକୌଣସି କମ୍ପିଟେଟିଭ୍ ଷ୍ଟୁଡେଣ୍ଟ କଥା ମୁଁ କହିବି। ଦେଖନ୍ତୁ, ଏକ୍ଜାମ୍ ଯଦି ଆପଣଙ୍କର 6 ମାସ ପରେ ରହୁଛି, ତ ପୂର୍ବରୁ ପ୍ରି ପ୍ଲାନ୍ କରିଦେଉଛନ୍ତି ଆପଣମାନେ କେମିତି ପଢ଼ାପଢ଼ି କରିବେ, ଏମିତି ପଢ଼ିଲେ ଆମେ ଏଇ ଜବ୍ଟାକୁ ପାଇପାରିବା। ତ ଆଜିକାର ମୋର ଏହି ଛୋଟିଆ ଟପିକ୍ଟି ହେଉଛି, ମାନେ କେମିତି ଡ୍ରିମ୍ ଦେଖିଲେ ଯେ ଆପଣମାନେ ବହୁତ ଶୀଘ୍ର ସେ କାମଟାକୁ ହାସଲ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି। Everything is possible when you set your mind. ଏଇଟା ଗୋଟେ ବଢ଼ିଆ ଜିନିଷଟା ଅଛି। ସବୁ କିଛି ପସିବଲ୍ ହେଇପାରିବ ଯଦି ଆପଣ ଆପଣଙ୍କ ମାଇଣ୍ଡରେ ଥରେ ସେଟ୍ କରିଦେଲେ। ବୁଝିପାରିଲେ କି ନାହିଁ? ତ କେମିତିକା ସେଟ୍ କରିବେ? ଦେଖନ୍ତୁ, ଫାଷ୍ଟ ମୁଁ କହିବି, ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, ଯେକୌଣସି ବି ଏକ୍ଜାମ୍ ହୁଅନ୍ତି, ବ୍ୟାଙ୍କିଂ କ୍ୟାଟାଗୋରୀର ହଉ କି ରେଲୱେ କ୍ୟାଟାଗୋରୀର ହଉ କି ଯେକୌଣସି ଆମର ଟିଚର କ୍ୟାଟାଗୋରୀର ହଉ, ଯେକୌଣସି ବି, ତ କେମିତିକା ଆପଣମାନେ ଗୋଟେ ସ୍ୱପ୍ନ ଦେଖିକି ଆପଣମାନେ ଆଚିଭ୍ କରିପାରିବେ, ତାହାରି ବିଷୟରେ ମୁଁ ଡିସ୍କସ୍ କରିବି। ଦେଖନ୍ତୁ, ଆପଣମାନେ ଏମିତି ହିଁ ପଢ଼ନ୍ତୁ ଯେ ଆପଣମାନେ ଆଗାମୀ ଭବିଷ୍ୟତରେ ଯେମିତି ଗୋଟେ ବହୁତ ସଫଳ ଗୋଟେ ଭଲ ଜବ୍ ନେଇକି ଆପଣ ଯାଇପାରିବେ। ଆପଣମାନେ ଯେତେବେଳେ ପଢ଼ୁଛନ୍ତି, ତ ସେଇ ଏକ୍ଜାମକୁ ଟାର୍ଗେଟ୍ କରିକି ପଢ଼ନ୍ତୁ। କୌଣସି ବି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ତାକୁ ଫାଷ୍ଟ ଆପଣମାନେ ଟାର୍ଗେଟ୍ କରନ୍ତୁ ଯେ ଏଇ ଜବ୍ଟାକୁ ମୋତେ ନେବାକୁ ହବ। ଯେତିକି ବି ଭ୍ୟାକେନ୍ସି ଥାଉ, ମୋର ଗୋଟେ ହିଁ ଭ୍ୟାକେନ୍ସି ଦରକାର, କେବଳ ମୋ ପାଇଁ ହିଁ ଦରକାର। ମୋର ଆଉ କାହାରି କଥା ଭାବିବାକୁ ପଡ଼ିବନି। ମୋର ସେଇ ଗୋଟେ ହିଁ ପୋଷ୍ଟ ଦରକାର, ତ ତା ପାଇଁ ମୁଁ ଲାଗିବି। ବୁଝିପାରିଲେ କି ନାହିଁ? ନେକ୍ସଟ ରହିଲା କ'ଣ? ସପୋଜ ମୁଁ କହିବି, ଗୋଟେ ଏବେ ଯେହେତୁ ଆମର ଟେକ୍ନିକାଲ ଲାଇନରେ ଗୋଟେ ଏକ୍ଜାମ୍ ଏବେ ଅଛି, ଟେକ୍ନିସିଆନ୍ ଏକ୍ଜାମ୍ ରିସେଣ୍ଟଲି ଆପଣ ଫିଲ୍ଅପ୍ କରିଥିବେ। ସପୋଜ ମୁଁ ଟେକ୍ନିସିଆନ୍ କଥା କହିବି। ଦେଖନ୍ତୁ, ଟେକ୍ନିସିଆନ୍ ଗୋଟେ ରେଲୱେରେ ବଢ଼ିଆ ଜବ୍। ତାକୁ ପାଇବା ପାଇଁ ବହୁତ ସାରା ପିଲା ଆପ୍ଲାଏ କରୁଛନ୍ତି। ଯଦି 6000, 6000 ଯଦି ଭ୍ୟାକେନ୍ସି ବାହାରୁଛି, ତ ତା ପାଇଁ ପିଲା ଆପ୍ଲାଏ କରୁଛନ୍ତି 60 ଲକ୍ଷ। ଏତେ ବେରୋଜଗାରୀ ଆମ ଭାରତରେ ଅଛି, ପ୍ଲସ୍ ପିଲା ବହୁତ ସାରା ଅଛନ୍ତି ଯେଉଁଥିରେ ମାନେ ଅଦର ଜବ୍ ପାଇପାରୁନାହାନ୍ତି। ଭ୍ୟାକେନ୍ସି ବାହାରୁନି, ଭ୍ୟାକେନ୍ସି ଥାଇକି ବି ବାହାରୁନି, ତ ଫୋକସ୍ କରୁଛନ୍ତି ଯେ ରେଲୱେକୁ ଆସିବା ପାଇଁ। ସେଇଥିପାଇଁ 6000 ଭ୍ୟାକେନ୍ସିରେ 60 ଲକ୍ଷ, 50 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି। ତା ଭିତରୁ ମଧ୍ୟ 6000 ପିଲା ସିଲେକ୍ସନ୍ ହେଉଛନ୍ତି। ସେଇ ଯେ 6000 ପିଲା ସିଲେକ୍ସନ୍ ହେଲେ ଆମର 60 ଲକ୍ଷରୁ, ତ ସେଇମାନେ କ'ଣ ଉପରୁ ଆସିଛନ୍ତି? ଏତେ କମ୍ପିଟିସନ୍ ଲେଭେଲ୍ ଅଧିକା ହେଲାଣି ଯେ ତ ବଜିବା ବହୁତ କଷ୍ଟ। ପୂର୍ବଥର କଟଅଫ୍ ଯାଇଥିଲା, ଟେକ୍ନିସିଆନ୍ କଥା ଯଦି ମୁଁ କହିବି, 83 କଟଅଫ୍ ଯାଇଛି, 80, 83 କଟଅଫ୍ ଯାଇଛି ନର୍ମାଲାଇଜେସନ୍ ପରେ। ବୁଝିପାରିଲେ କି ନାହିଁ? ତ ବହୁତ ଅଧିକା ଭ୍ୟାକେନ୍ସି ଆସିଲେ କଟଅଫ୍ କମ୍ ଯିବ। ଯେହେତୁ କମ୍ କମ୍ ଭ୍ୟାକେନ୍ସି ଆସୁଛି, ସେଥିପାଇଁ ଅଧିକା କଟଅଫ୍ ଯାଉଛି। କିନ୍ତୁ ବହୁତ ସାରା ପିଲା କମ୍ପ୍ଲେନ୍ ଯେ ଆମେ ବଜେଇ ପାରିଥାନ୍ତେ, ମୋ ଏତିକି ମାର୍କ ପାଇଁ କଟିଗଲା। ତ ଦେଖନ୍ତୁ, ସେତିକି ମାର୍କ ଯେଉଁମାନେ ରଖିଛନ୍ତି, ଯେଉଁମାନେ କଟଅଫ୍ କ୍ଲିୟର କରିଛନ୍ତି, ସେମାନେ କ'ଣ ପୃଥିବୀ ବାହାର ଲୋକ କି? ଆମରି ଇଣ୍ଡିଆ ଭିତରେ ରହୁଛନ୍ତି ନା ରହୁନାହାନ୍ତି? ଆମରି ଭଳିଆ ଗୋଟେ ମଣିଷ କି ନାହିଁ? କିନ୍ତୁ ସେମାନେ କେମିତି ବଜେଇ ନେଉଛନ୍ତି, କିଛି ପିଲା ବଜେଇ ପାରୁନାହାନ୍ତି କ'ଣ ପାଇଁ? କାରଣ ହେଉଛି ସେମାନେ ଥରେ ମାଇଣ୍ଡର ସେଟ୍ କରିଦେଲେ ଯେ ଆମେ ଟେକ୍ନିସିଆନ୍ ଜବ୍ଟାକୁ ନେବା। ଥରେ ସେମାନେ ସବୁବେଳେ ସ୍ୱପ୍ନ ଦେଖିଲେ ଯେ ଆମେ ଟେକ୍ନିସିଆନ୍ ଜବ୍ଟାକୁ କୌଣସି ମତେ ହିଁ ହାସଲ କରିବାକୁ ପଡ଼ିବ। ବୁଝିପାରିଲେ? ଆପଣମାନେ ଯେତେବେଳେ, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଦେଉଛି ଆପଣଙ୍କୁ, ଯେତେବେଳେ ଆପଣମାନେ କୌଣସି ବି କାମ କରନ୍ତି କି କେଉଁଠିକି ଗୋଟେ ବନ୍ଧୁ ଘରକୁ ଯିବା ପାଇଁ ହଉ କି କେଉଁଠି ବୁଲିବାକୁ ହଉ, ଗୋଟେ ପୂର୍ବରୁ ଆପଣମାନେ ଗୋଟେ ଚିନ୍ତା କରିଥାନ୍ତି ଯେ ଆମେ ଏତିକି ବେଳେ ବାହାରିଲେ ଆମେ ଏତିକି ଟାଇମ୍ରେ ସେଠି ପହଞ୍ଚିବା। ବୁଝିପାରିଲେ କି ନାହିଁ? ମୁଁ ସେଠି ଯାଇକି, ଧର କୌଣସି ପିକନିକ୍ ସ୍ପଟ୍ ଗଲେ, ସେଠି ଯାଇକି ମୁଁ ଏମିତି ଏଇ ସବୁ ଖିଆପିଆ କରିବା, ଏଇ ଏଇ ଜାଗା ସବୁ ବୁଲିତେ ଯିବା, ଏମିତି ପ୍ରି ପ୍ଲାନ୍ କରିଥାନ୍ତି କି ନାହିଁ? ତ ତାକୁ ନେଇକି ଆପଣ କିଛି ପୂର୍ବରୁ ସ୍ୱପ୍ନ ଦେଖିଥାନ୍ତି ଯେ ମୁଁ ଏମିତିକା କଲେ ମୋର ଜର୍ଣ୍ଣିଟା ବହୁତ ବଢ଼ିଆ ହିଁ କଟିବ। ବୁଝିପାରିଲେ କି ନାହିଁ? ତ ଏକ୍ଜାକ୍ଟଲି ଯେମିତି ଭାବିଥାନ୍ତି, ସେମିତି ହିଁ କରିପାରିଥାନ୍ତି। ସେମିତି ଆପଣ ଯଦି ଗୋଟେ ଜବ୍ ପାଇଁ ଆପଣ ପୂର୍ବରୁ କିଛି ସ୍ୱପ୍ନ ଦେଖୁଛନ୍ତି, ସପୋଜ ମୁଁ ସେଇ ଜବ୍ଟା କରିଥିଲେ ଧର ମୁଁ ଟେକ୍ନିସିଆନଟେ ହେବି କି ସପୋଜ ମୁଁ ଇଷ୍ଟ କୋଷ୍ଟ ରେଲୱେ ହଉ କି ଯେକୌଣସି ଯେଉଁ ଜାଗାରେ ବି ଆପଣ ଭେକେନ୍ସିର ଆପ୍ଲାଏ କରିଛନ୍ତି, ସେଇ ଜାଗାରେ ମୁଁ ଏମିତି ରହିବି, ଏମିତି ବୁଲାବୁଲି କରିବି, ଏତିକି ଟଙ୍କା ଲେଖା ମୁଁ ପାଇବି, ଏତିକି ଟଙ୍କା ମୋ ହେଲେ ମୋର ଘର ଚଳିଯିବ, ଏମିତି ଯଦି ଆପଣ କିଛି ପୂର୍ବରୁ ସ୍ୱପ୍ନ ଦେଖିକି ଯଦି ପଢ଼ାପଢ଼ି କରନ୍ତି, ତାହେଲେ ଆପଣଙ୍କର ଟାର୍ଗେଟ ସୁନିଶ୍ଚିତ ମାନେ ସଫଳ ହବ। ବୁଝିପାରିଲେ କି? ଯଦି ସେଇ କାମଟାକୁ କରିବା ପାଇଁ ପୂର୍ବରୁ ଯଦି କିଛି ପ୍ରି ପ୍ଲାନ୍ କରୁନାହାନ୍ତି, କୌଣସି କିଛି ହିଁ ମାନେ ଭାବୁନାହାନ୍ତି, ସେଇ ଜବ୍ଟା କଲେ ମୋର ଠିକ୍ ହବ କି ନାହିଁ, ଯଦି ପୂର୍ବରୁ କିଛି ଡିସାଇଡ୍ ନ କରି ଏମିତି ପଢ଼ୁଛନ୍ତି, ତାହେଲେ ହବାର ଚାନ୍ସ ବହୁତ କମ୍। ବୁଝିପାରିଲେ କି ନାହିଁ? ଯେକୌଣସି ଜବ୍ ହଉ, ଗୋଟେ ଆର୍ I ହେବି, ମୁଁ ଆର୍ଆଇରୁ ଆଇଡି କାର୍ଡ଼ ପକେଇକି ଗୋଟେ ଅଫିସରେ ବସିଥିବି, ମୋ ସହିତ ମୋର ଆସିଷ୍ଟାଣ୍ଟ ଥିବେ, ଏମିତି ଗୋଟେ ସ୍ୱପ୍ନ ଯଦି ଦେଖିବେ, ତାହେଲେ ଆପଣ ସେଇ ଜାଗାରେ ଦିନେ ନା ଦିନେ ହିଁ ପହଞ୍ଚିବେ। ବୁଝିପାରିଲେ କି ନାହିଁ? ମୁଁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଯେ ଏଟିଓ ବାହାରୁଛି, ଏଟିଓ ହେବି, ମୁଁ ଛୁଆମାନଙ୍କୁ ଏମିତି ପଢ଼େଇବି, ଏମିତି ଏଇ ଟାଇମରେ ଯିବି, କଲେଜ ଯିବି, ଏମିତି ଯଦି ଭାବୁଛନ୍ତି, ତାହେଲେ ଆପଣ ଦିନେ ନା ଦିନେ ସେ ଜାଗାରେ ପହଞ୍ଚିବେ। ବୁଝିପାରିଲେ କି ନାହିଁ? କୌଣସି ବି ବିଜନେସମ୍ୟାନ୍ ବିଜନେସ୍ କରିବା ପୂର୍ବରୁ ସେମାନେ ବହୁତ ସାରା ସ୍ୱପ୍ନ ଦେଖିଥାନ୍ତି ସେଇ ବିଜନେସ୍ କରିବା ପାଇଁ। ତାପରେ ସେମାନେ ଦିନେ ନା ଦିନେ ସେହି କାମରେ ସେମାନେ ବହୁତ ମାନେ ଏକ୍ସପିରିଏନ୍ସ ହେଇଯାନ୍ତି। ତାପରେ ସେଇ କାମଟାକୁ ସେମାନେ ମଧ୍ୟ ହାସଲ କରିଥାନ୍ତି। ତ ଏମିତି ହିଁ ସ୍ୱପ୍ନ ଦେଖନ୍ତୁ, ଯେମିତି ଫ୍ୟୁଚରରେ ସେଇ ଜାଗାକୁ ହିଁ ଆପଣ ପହଞ୍ଚିଯିବେ। ବହୁତ ଦୂରକୁ ଲକ୍ଷ୍ୟ କରନ୍ତୁ। ଆପଣ ସେତେ ଦୂର ନ ପହଞ୍ଚି ପାଇଲେ ଯେତିକି ପର୍ଯ୍ୟନ୍ତ ବି ଯିବେ, ସେଇଟା ଆପଣଙ୍କ ପାଇଁ ବହୁତ ହେଇଯିବ। ବୁଝିପାରିଲେ କି ନାହିଁ? ତ ସେଇ ହିସାବରେ ହିଁ ଆପଣମାନେ ପାଠ ପଢ଼ନ୍ତୁ। ଯେକୌଣସି ବି ଧର ଯେଉଁମାନେ ପାଠ ନ ପଢ଼ୁଛନ୍ତି, କିଛି ବିଜନେସ୍ ଫିଜନେସ୍ କରୁଛନ୍ତି, ସେମାନେ ମଧ୍ୟ ସେଇ ବିଜନେସ୍ ଉପରେ ଟାର୍ଗେଟ୍ କରନ୍ତୁ। ଆପଣଙ୍କର କେବେ ବି ଲସ୍ ହେବନି। ଆଉ ହେଉଛି ପରିଶ୍ରମ କରନ୍ତୁ। କେବେ ବି ପରିଶ୍ରମ କରୁଥିବା ବ୍ୟକ୍ତି ଅସଫଳ ହେଇନାହିଁ କି ହେବନି। ବୁଝିପାରିଲେ କି ନାହିଁ? ତ ନିଜର ମେଣ୍ଟାଲିଟିକୁ କେବେ ଡାଉନ୍ କରନ୍ତୁନି ଯେ ଏଇ ବିଜନେସଟା ମୋର ହେବନି, ମୁଁ ସେଟା କରିବାର ଥିଲା। ନା, ଯେ ଜାଗାରେ ବି ଗୋଡ଼ ଦେଇଛନ୍ତି, ସେଇ ଜାଗାରେ ହିଁ ଆପଣ ପରଫେକ୍ଟ କାମ କରନ୍ତୁ, ଭଲସେ କାମ କରନ୍ତୁ। ଦେଖିବେ, ଆପଣମାନେ ନିହାତି ନା ନିହାତି ଦିନେ ନା ଦିନେ ସକ୍ସେସ୍ ହେବେ। ମୋ କର୍ମ ହିଁ ମୋ ଭାଗ୍ୟ ନିର୍ଦ୍ଧାରିତ କରେ, ଏମିତି ଯେଉଁ ବ୍ୟକ୍ତିମାନେ ଭାବୁଛନ୍ତି, କେବେ ବି ଏଇ ଜୀବନ ଯୁଦ୍ଧରେ ହାରି ନଥିବେ କି ହାରିବେ ବି ନାହିଁ। ନିଜର କର୍ମ ଫାଷ୍ଟ ଠିକ୍ କରନ୍ତୁ। ନିଜକୁ ବେଷ୍ଟ ଦେବା ପାଇଁ ଆପଣ ପରିଶ୍ରମ କରନ୍ତୁ। ଏମିତି କୌଣସି ବି କାମ ନାହିଁ ଯେଉଁଟାକି ଆପଣମାନେ ଅସଫଳ ହେଇଯିବେ। ଏଇଟା ହେଉଛି ଗୋଟିଏ କମ୍ପିଟେଟିଭ୍ ପିଲାର ଥିଙ୍କିଂ ରହିବା ଦରକାର ଯେ ମୁଁ ଯେକୌଣସି ବି ପାଠ ପଢ଼ୁଛି, ମୁଁ ପରଫେକ୍ଟଲି ପଢ଼ିବି। ସେକେଣ୍ଡ ଟାଇମ୍ ଯେମିତି ଏଇ ପାଠଟାକୁ ମୁଁ ଆଉ ଥରେ ନ ବୁଝେ, ଓନ୍ଲି ରିଭିଜନ୍ ହିଁ କରିବି। ବୁଝିପାରିଲେ କି ନାହିଁ? ତ ସେମିତିକା ହିଁ ପଢ଼ନ୍ତୁ। ଆପଣଙ୍କର କୌଣସି ଏକ୍ଜାମ୍, ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, କୌଣସିରେ ବି ହିଁ ଫେଲୁଅର୍ ହେବେ ନାହିଁ। ବୁଝିପାରିଲେ? ଯେକୌଣସି ଟିଚର ଲାଇନରେ ଯେ ବାହାରୁଛି, ଜେଏମ୍ଓ ଟି, ସରି, ଆମର ଓପିଟିସିଏଲ୍ରେ ତ ଏଥିରେ ଯାଇଛି, ଯେକୌଣସି ଜେଟି ବାହାରୁଛି, ଜୁନିୟର ଟିଚର ବାହାରୁଛି, କୌଣସି ଟିଚର ଲାଇନରେ ବି ବାହାରୁଛି, ବ୍ୟାଙ୍କିଂ ଲାଇନରେ ବି ବାହାରୁଛି, ରେଲୱେ ଲାଇନରେ ବି, ଯେକୌଣସି ଡିଫେନ୍ସ ଲାଇନରେ ବି ବହୁତ ସାରା ଏକ୍ଜାମ୍ ବାହାରୁଛି। ତ ସେଇଟାକୁ ହିଁ ଫୋକସ୍ କରନ୍ତୁ ଏକ୍ଜାମ୍ ଦେବା ପୂର୍ବରୁ। ଆଉ ସେଇଟା ପାଇଁ ଆପଣ ଦିନ ରାତି ସ୍ୱପ୍ନ ଦେଖନ୍ତୁ ଆଉ ଦିନ ରାତି ଏକ କରିଦିଅନ୍ତୁ। ଦେଖିବେ, ଆପଣ ସେଇ ଜବ୍ଟାକୁ ହିଁ ନେଇକି ଯିବେ। ବୁଝିପାରିଲେ କି ନାହିଁ? ବହୁତ ସାରା ମୋଟିଭେସନାଲ ଭିଡ଼ିଓ ଦେଖନ୍ତୁ। ଯେଉଁମାନଙ୍କର ଟିକେ ଫ୍ରଷ୍ଟ୍ରେସନରେ ଅଛନ୍ତି କି ପଢ଼ାପଢ଼ିର ମନ ଲାଗୁନାହିଁ, ସେମାନେ ଓନ୍ଲି ମୋଟିଭେସନାଲ ଭିଡ଼ିଓ ଦେଖନ୍ତୁ ବା ନିଜର ମାଇଣ୍ଡ ଫ୍ରେଶ୍ କେମିତି ହେଇପାରିବ, ସେଇ ଟାଇପ୍ର ହିଁ ଭିଡ଼ିଓ ଦେଖନ୍ତୁ। କୌଣସି ବି ଭିଡ଼ିଓ ହେଇପାରେ। ବୁଝିପାରିଲେ? ତ ଆପଣଙ୍କର ମାଇଣ୍ଡ ଫ୍ରେଶ୍ କରନ୍ତୁ ଆଉ ଏନର୍ଜେଟିକ୍ ଟାଇପ୍ର ଗୋଟେ ଭିଡ଼ିଓ ଦେଖନ୍ତୁ। ତାପରେ ଯେତେବେଳେ ଏନର୍ଜି ଆସିଯାଉଛି, ସଙ୍ଗେ ସଙ୍ଗେ ପାଠ ପଢ଼ନ୍ତୁ। ଲାଇକ୍ ଆପଣ ଯେକୌଣସି ଗୋଟେ ଗୀତ ଶୁଣୁଥିବେ, ଯଦି ଇମୋସନାଲ ଟାଇପ୍ର ଗୀତ ଶୁଣୁଥିବେ, ଆପଣ ନିଜେ ବି ଇମୋସନାଲ ହେଇଯିବେ। ଯଦି ଗୋଟେ ଏନର୍ଜେଟିକ୍ ଟାଇପ୍ର ଗୋଟେ ଗୀତ ଶୁଣୁଥିବେ, ସପୋଜ ଯେକୌଣସି ଧର ଗୋଟେ ଡିଜେ ଗୀତ ଶୁଣୁଥିବେ, ଆପଣଙ୍କୁ ବି ଲାଗିବ ଯେ ମୁଁ ନାଚିବି, ଏମିତି ଟାଇପ୍ର ଗୋଟେ ଆସେ। ସେଇଭଳିଆ ହିଁ କାମ କରନ୍ତୁ, ନିହାତି ଦିନେ ନା ଦିନେ ସଫଳ ପାଇବେ। ଏମିତି ବହୁତ ସାରା ପିଲା ମୁଁ ଦେଖିଛି, ଯେଉଁମାନେ ଇୟରଫୋନ୍ ଦେଇଥିବେ, କିଛି ଡିଜେ ଗୀତ ଶୁଣୁଥିବେ। ମାନେ ମୁଁ କହୁଛି ମୋ ଏକ୍ସପିରିଏନ୍ସ କଥା, ମୋ ସାଙ୍ଗସାଥି ମାନେ କେମିତି ପଢ଼ନ୍ତି। ଡିଜେ ଗୀତ ଶୁଣୁଥିବେ, ସଡନଲି 5-10 ମିନିଟ୍ ପରେ ଉଠିବେ, ପଢ଼ିବେ। ଏବେ କ'ଣ ହେଲା ନା, ରହ ରହ, ଏବେ କଥା କହନି, ଡିଷ୍ଟର୍ବ କରନି, ଏବେ ମୋର ପଢ଼ିବାର ପୁରା ମୁଡ୍ ହେଇଛି। ତ କ'ଣ ପାଇଁ ହେଲା ନା, ସେମାନେ ଯେଉଁ ଗୀତଟା ଶୁଣିଲେ, ତାଙ୍କ ମାଇଣ୍ଡରେ ପୁରା ଏନର୍ଜି ଭରି ଭରି ଆସିଗଲା। ତ ସେଇଥିପାଇଁ ସେମାନେ ପୁରା ପଢ଼ା ଉପରେ ଫୋକସ୍ କଲେ। ଯାହା ଘଣ୍ଟେ 2 ଘଣ୍ଟା ପଢ଼ିଲେ, ଭଲିକି ପଢ଼ିଲେ। ବୁଝିପାରିଲେ କି ନାହିଁ? ସେଇଟା କହୁଛି ମୋ ଲାଇଫ୍ ଏକ୍ସପିରିଏନ୍ସ କଥା। ମୁଁ ବି ଏମିତି ବହୁତ ଥର କରିଛି। ବୁଝିପାରିଲେ କି ନାହିଁ? ତ ସେମିତି ପଢ଼ାପଢ଼ି କରନ୍ତୁ, ଗୋଟେ ଫୋକସ୍ କରନ୍ତୁ ଆଉ ତା ପାଇଁ କିଛି ସ୍ୱପ୍ନ ଦେଖନ୍ତୁ, କିଛି ଟାର୍ଗେଟ୍ ରଖନ୍ତୁ। ତାପରେ ଯାଇ ଆପଣ ସେଇ ଜବ୍ଟା ହଉ କି ସେଇ ବିଜନେସଟା ହଉ, ଆପଣ ହାସଲ କରିପାରିବେ। ବୁଝିପାରିଲେ କି ନାହିଁ? ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପଢ଼ାପଢ଼ି କରୁଥାନ୍ତୁ। ବୁଝିପାରିଲେ? ଠିକ୍ ଠାକ୍ରେ ପଢ଼ାପଢ଼ି କରନ୍ତୁ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥାନ୍ତି, ଦୟାକରି ସବସ୍କ୍ରାଇବ୍ କରିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।